ହାଏ, ମୁଁ ପ୍ରଣୟ, ପ୍ରଣୟ କିଶୋର ରଥ। ଆପଣମାନେ ମୋତେ ପିକେ ବା ପିକେଆର୍ ଡାକିପାରନ୍ତି। ମୁଁ ଏଇ ପ୍ଲାଟଫର୍ମକୁ କାହିଁକି ଆସିଛି ଓ ଆପଣମାନଙ୍କ ସାଙ୍ଗେ କ'ଣ ସେୟାର କରିବା ପାଇଁ ଚାହୁଁଛି, ସେ ବିଷୟରେ କହିବା ପୂର୍ବରୁ ମୋ ବିଷୟରେ ଦୁଇ ପଦ କହିବା ପାଇଁ ଚାହେଁ। ମୁଁ ଜଣେ ରିସର୍ଚ୍ଚ ସ୍କଲାର। ମୁଁ ପିଏଚ୍ ଡି କରେ ଫିଜିକ୍ସରେ। ମୁଁ ପିଏଚ୍ ଡି ଇଣ୍ଡିଆର ଗୋଟେ ବହୁତ ବଡ଼ research institute, IISc, Indian institute of science, ବାଙ୍ଗାଲୋରରେ ପିଏଚ୍ ଡି କରେ। 4 ବର୍ଷ ପିଏଚ୍ ଡି ସରିଯାଇଛି ଆଉ ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ତେବେ ଆଉ ଗୋଟେ ବର୍ଷ ଭିତରେ ମୁଁ ପିଏଚ୍ ଡି ଶେଷ କରିନେବି। ଏବେ ଆସିବା, ମୁଁ ଏଇ ପ୍ଲାଟଫର୍ମକୁ କାହିଁକି ଆସିଛି, ମୋର ଉଦ୍ଦେଶ୍ୟ କ'ଣ? ମୁଁ ଲାଷ୍ଟ କିଛି ବର୍ଷ, ବିଗତ କିଛି ବର୍ଷ ହେଲାଣି ବହୁତ ସାରା ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ଇଣ୍ଟରାକ୍ଟ କରିଛି। ଆମ ଓଡ଼ିଆ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ଇଣ୍ଟରାକ୍ଟ କରିଛି, ଯେଉଁମାନେ କି କିଛି ନ୍ୟାସନାଲାଇଜ୍ଡ ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, କୌଣସି ଇଣ୍ଟରଭ୍ୟୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି ବା ନିଜ ଲାଇଫ୍ରେ କିଛି ଗୋଲ୍ ସେଟ୍ କରି ସେଠି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସେମାନଙ୍କ ସାଙ୍ଗେ କଥା ହେଲା ପରେ ଗୋଟେ ଜିନିଷ ନିହାତି ଲକ୍ଷ୍ୟ କରିଛି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କ ପାଖରେ ନଲେଜର ଅଭାବ ନାହିଁ। ଇଭେନ୍ କି ମୁଁ ଯେତେବେଳେ ଏବେ ଗାଁକୁ ଫେରୁଛି, ମୋ +2 କଲେଜ, ବିଏସ୍ସି କଲେଜ, ମୋ ସ୍କୁଲକୁ ବି ଯାଉଛି, ସେତେବେଳେ ଯେଉଁ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ, ଯେଉଁ ୟଙ୍ଗଷ୍ଟରମାନଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ, ମୁଁ ଦେଖିକି ସେମାନଙ୍କ ପାଖରେ ନଲେଜର କୌଣସି ଅଭାବ ନାହିଁ। ସେମାନଙ୍କର ଟ୍ୟାଲେଣ୍ଟ ମୁଁ ଯେତେବେଳେ ସେମାନଙ୍କ ପୋଜିସନ୍ ଥିଲି, ତାଠୁ ମିନିମମ୍ 10 ଟାଇମ୍ସ ଭଲ। କିନ୍ତୁ ସେମାନଙ୍କ ମନରେ ଗୋଟେ ମାତ୍ର କ୍ଷୋଭ। କ୍ଷୋଭ ଏଇଆ କି ଆମମାନେ ଏତେ, ଆମ ପାଖରେ ଏତେ ନଲେଜ ଅଛି, ଆମ ପାଖରେ ଏତେ ଇନଫର୍ମେସନ୍ ଅଛି, ଆମ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ହେଲେ ବି ଆମେ କାହିଁକି ନ୍ୟାସନାଲାଇଜ୍ଡ ଏଣ୍ଟ୍ରାନ୍ସ ଇଣ୍ଟରଭ୍ୟୁକୁ କ୍ଲିୟର କରିପାରୁନୁ? ଆମମାନେ କାହିଁକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନୁ? ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ଏଇଟା ଗୋଟେ ବହୁତ ବଡ଼ ବୋଝ, ଯେଉଁଟାକି ଆମକୁ ସବୁବେଳେ ଭିତରୁ ଭିତରୁ ଖାଇ ଚାଲେ। ମୁଁ ଯେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି ଆଉ ସେମାନଙ୍କୁ ଜଣାଇବା ପାଇଁ ଚାହିଁଛି କି ଛୋଟ ଭୁଲଟା କେଉଁଠି ରହେ। କିନ୍ତୁ ଏଇ ବୋଝଟା, ଏଇ ପ୍ରୋବ୍ଲେମଟା କେବଳ ସେଇ ପିଲାମାନଙ୍କ ପାଖରେ ନାହିଁ। ଏମିତି ହଜାର ହଜାର ପିଲାଙ୍କ ପାଖରେ, ଷ୍ଟୁଡେଣ୍ଟମାନଙ୍କ ପାଖରେ ଅଛି, ଯେଉଁମାନେ ତାଙ୍କ ଲାଇଫ୍ର ପ୍ରତ୍ୟେକ ସ୍ତରରେ ଅଛନ୍ତି। +2, ବିଏସ୍ସି, ଏମ୍ଏସ୍ସି, ସବୁ କ୍ଷେତ୍ରରେ ଅଛନ୍ତି। ତେଣୁ ମୁଁ ଡିସାଇଡ଼୍ କଲି ଏଇ ପ୍ଲାଟଫର୍ମକୁ ଆସିବା ପାଇଁ, ତାକି ମୁଁ ବହୁତ ସାରା ପିଲାମାନଙ୍କ ପାଖରେ ପହଞ୍ଚି ପାରିବି, ସେମାନଙ୍କୁ ଛୋଟ ଜିନିଷ ବି ବୁଝେଇ ଦେଇପାରିବି। କାରଣ ମୁଁ ଜାଣିଛି, ଏଥିରେ କିଛି ବି ବଡ଼ ରକେଟ୍ ସାଇନ୍ସ ନାହିଁ। ଏଇ ଛୋଟ ଜିନିଷଟି ଯଦି ଆପଣ ଜାଣିବେ, ତାହେଲେ ଆପଣ ନିଶ୍ଚୟ ଭାବେ ନିଜ ଲକ୍ଷ୍ୟ ପରେ ପହଞ୍ଚି ପାରିବେ, ସବୁ ଏଣ୍ଟ୍ରାନ୍ସ, ସବୁ ଇଣ୍ଟରଭ୍ୟୁକୁ କ୍ଲିୟର କରିବେ। ତେଣୁ ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ, ତାକି ମୁଁ ବହୁତ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବି, ଯେଉଁମାନେ ଏହାର ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣମାନେ କାହିଁକି ଏଣ୍ଟ୍ରାନ୍ସ ଆଉ ଇଣ୍ଟରଭ୍ୟୁ କ୍ଲିୟର କରିପାରୁନାହାନ୍ତି ବା ଆପଣ ଯେଉଁଠି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କେଉଁଠି ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ କାହିଁକି ପାଇପାରୁନାହାନ୍ତି। ଏବେ ଆପଣମାନଙ୍କ ପାଖରେ ବହୁତ ସାରା କ୍ୱେଶ୍ଚିନ୍ ଥିବ। ତା ଭିତରୁ ଦୁଇ ତିନିଟା କ୍ୱେଶ୍ଚିନ୍ ବହୁତ ପ୍ରମିନେଣ୍ଟ। ଗୋଟେ କ୍ୱେଶ୍ଚିନ୍ ହେଲା କି ମୁଁ ଆପଣମାନଙ୍କୁ କିପରି ସାହାଯ୍ୟ କରିପାରିବି? ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ମୁଁ ଆପଣମାନଙ୍କୁ କାହିଁକି ସାହାଯ୍ୟ କରିବା ପାଇଁ ଚାହୁଁଛି? ଆଉ ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ବିଗର ପର୍ସପେକ୍ଟିଭ୍, ବିଗର ଆଇଡ଼ିଆଟା ମୋର କ'ଣ? ଏଠିକି ମୁଁ ଆସିବାର କାରଣଟା କ'ଣ? ଗୋଟେ ଗୋଟେ ଆନ୍ସର୍ ଦେବା ପାଇଁ ଚାହେଁ। ପ୍ରଥମ କ୍ୱେଶ୍ଚିନ୍ ହେଲା, ମୁଁ ଆପଣମାନଙ୍କୁ କିପରି ସାହାଯ୍ୟ କରିପାରିବି? ମୁଁ ଲାଷ୍ଟ 20 ବର୍ଷ ହେଲାଣି ଏଜୁକେସନ୍ ଫିଲ୍ଡ ସାଙ୍ଗେ ସମ୍ପୃକ୍ତ। ପ୍ରଥମ ଶ୍ରେଣୀଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ 20 ବର୍ଷ ମୁଁ ଏଜୁକେସନ୍ ଫିଲ୍ଡକୁ ବହୁତ ପାଖରୁ ଦେଖିଛି, ସବୁ ଆଙ୍ଗେଲରୁ ଦେଖିଛି। ମୋ ଜୀବନରେ ମୁଁ ଏମିତି ଫେଜ୍ ଦେଇକି ପାସ୍ କରିଛି, ଯେଉଁଠିକି ମୋ ପାଖରେ ନଲେଜ୍ ଥାଇକି ବି, ମୋତେ ଜିନିଷ ଜଣା ଥାଇକି ବି ମୁଁ କୌଣସି ନ୍ୟାସନାଲାଇଜ୍ଡ ଏଣ୍ଟ୍ରାନ୍ସ କ୍ଲିୟର କରିପାରିନଥିଲି, କୌଣସି ଇଣ୍ଟରଭ୍ୟୁ କ୍ଲିୟର କରିପାରିନଥିଲି। ଇଭେନ୍ ଇଣ୍ଟରଭ୍ୟୁଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ମୋ ପାଖରେ ଶକ୍ତି ନଥିଲା। କିନ୍ତୁ କିଛି ଦିନ ନିଜକୁ ବୁଝିବା ପରେ, ଗୋଟେ ଛୋଟ କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷକୁ ଆକ୍ୱାର କରିନେଲା ପରେ, ଅଧିକାର କରିନେଲା ପରେ, ମୁଁ ମୋ ଫିଲ୍ଡରେ ଥିବା ସବୁ ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ଲିୟର କଲି। ନେଟ୍, ଗେଟ୍, ଜେଷ୍ଟ, ଯଦି ଆପଣମାନେ ଜାଣିଥିବେ। ସବୁ ଇଣ୍ଟରଭ୍ୟୁ, ବଡ଼ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଇଣ୍ଟରଭ୍ୟୁ ସବୁ କ୍ୱାଲିଫାଏ କଲି, ଯେମିତିକି IIT Bombay, IIT Madras, IIT Indore, IISc, RRI, Raman research institute, ଏମିତି ଆହୁରି ବହୁତ କିଛି। କାହିଁକି? ମୁଁ ଯେଉଁ ଜିନିଷଟା ବୁଝିପାରିଲି, ମୁଁ ଚାହୁଁଛି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୋ ପାଖରେ ଗୋଟେ ଏକ୍ସପିରିଏନ୍ସ ଅଛି ଆଉ ସେଇ ନଲେଜଟା ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣଙ୍କୁ ହେଲ୍ପ କରି ସାହାଯ୍ୟ କରିବ। ମୁଁ ଏଇ ନଲେଜ ଆଉ ସେଇ ଏକ୍ସପିରିଏନ୍ସ, ମୋ ଲାଇଫ୍ର ସବୁ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯାହା ଆପଣଙ୍କୁ ନିଶ୍ଚୟ ଭାବରେ ମୋଟିଭେଟ୍ କରିବ ଆଉ ଆପଣଙ୍କୁ ସେଇ ଜିନିଷଟା ଯୋଗାଇ ଦେବ, ଯେଉଁଟାକୁ ଆପଣଙ୍କୁ ହେଲ୍ପ କରିବ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର କରିବା ପାଇଁ ଆଉ ଖାସ୍ କରିକି ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ। ନିଶ୍ଚୟ ଆପଣଙ୍କୁ ଜଣାଇବି। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ମୁଁ କାହିଁକି ଜଣାଇବା ପାଇଁ ଚାହୁଁଛି? ମୁଁ କାହିଁକି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି? ମୋ ସମୟକୁ କାହିଁକି ମୁଁ ଏଠି ଦେବା ପାଇଁ ଚାହୁଁଛି? ତାର ଗୋଟେ ମାତ୍ର ଆନ୍ସର୍ ଗୋଟେ ଛୋଟ ଏକ୍ଜାମ୍ପଲ୍ରୁ ବୁଝିବା। ମନେ କରନ୍ତୁ, ଆପଣ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ କୌଣସି ଟ୍ରେକିଂରେ ଯାଇଛନ୍ତି, ମାନେ ପାହାଡ଼ ଚଢ଼ିବା ପାଇଁ। ଶେଷରେ ଯେତେବେଳେ ପାହାଡ଼ର ଚୋଟିରେ ଆପଣ ପହଞ୍ଚିଲେ, ଆପଣ ଦେଖିଲେ କି ଆପଣ କେବଳ ଏକା ପହଞ୍ଚି ପାରିଲେ, ଆପଣଙ୍କ ସାଙ୍ଗସାଥି କେହି ବି ପହଞ୍ଚି ପାରିଲେନି। ଗୋଟେ ସେକେଣ୍ଡ ପାଇଁ ଆପଣ ବହୁତ ଖୁସି ହେବେ କି ଆପଣ ଫିଟେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କ ଅପେକ୍ଷା ଆପଣ ଫିଟ୍, ଆପଣ ଉପରେ ପହଞ୍ଚି ପାରିଲେ। ଏଇଟା ଆପଣଙ୍କ ଶକ୍ତିର ପରିଚାୟକ। ନିହାତି ଭାବରେ ଆପଣ ଖୁସି ହେବା ନିହାତି ଜରୁରୀ। ତାପରେ କିଛି ସମୟ ପାଇଁ ଆପଣ ନେଚରକୁ ଉପଭୋଗ କରିବେ, ପ୍ରକୃତିକୁ ଉପଭୋଗ କରି ଆପଣ ଖୁସି ରହିବେ। କିନ୍ତୁ ଟ୍ରଷ୍ଟ ମି, ବିଶ୍ୱାସ କରନ୍ତୁ, କିଛି ସମୟ ପରେ, 10 ମିନିଟ୍, 15 ମିନିଟ୍, 20 ମିନିଟ୍ ପରେ ଆପଣ ଯେତେବେଳେ ନଜର ବୁଲେଇକି ଆପଣଙ୍କ ଚାରିପାଖକୁ ଦେଖିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କ ଭଳି ହଜାର ହଜାର ଲୋକ ଉପରେ ବସିଛନ୍ତି। ସେମାନେ ଏକା ନାହାନ୍ତି, ସେମାନଙ୍କ ସାଙ୍ଗସାଥିମାନଙ୍କ ସହିତ। କିନ୍ତୁ ସେଇ ହଜାରଙ୍କ ଭିତରେ ଆପଣଙ୍କ ସାଙ୍ଗ କେହି ନାହାନ୍ତି। ସେମାନେ ନିଜ ସାଙ୍ଗସାଥିମାନଙ୍କ ସହିତ ସେଠି ଖୁସି ମଜା କରୁଛନ୍ତି ଆଉ ଆପଣ ଏକା। ଆପଣ ଜମା ବି ସେଠି ଖୁସି ହେଇପାରିବେନି। ତେଣୁ ସର୍ଟ ଟର୍ମରେ ଆପଣ ଏକା ଥିଲେ ଖୁସି ହେଇପାରିବେ, କିନ୍ତୁ ଲଙ୍ଗ୍ ଟର୍ମରେ ଆପଣଙ୍କ ପାଇଁ ଗୋଟେ ଏନଭାଇରନମେଣ୍ଟ ଦରକାର, ଯେଉଁଠିକି ଆପଣଙ୍କ ସାଙ୍ଗସାଥି, ବନ୍ଧୁ, ଆପଣଙ୍କ ନିଜ ଲୋକ, ନିଜ ଅଞ୍ଚଳର ଲୋକ ରହିବା ନିହାତି ଜରୁରୀ। ସେଥିପାଇଁ ମୁଁ ଯଦି ଉପରେ ପହଞ୍ଚି, ମୁଁ ଚାହୁଁଛି କି ମୋ ସାଙ୍ଗରେ, ମୋ ଆଖପାଖରେ ମୋ ଓଡ଼ିଆ ପିଲା, ମୋ ସାଙ୍ଗସାଥି, ମୋ ଜୁନିୟର, ମୋ ନିଜ ଅଞ୍ଚଳର ଲୋକ ଆସିକି ପହଞ୍ଚନ୍ତୁ, ଯେଉଁଟାକି ମୋତେ ଗୋଟେ ଲଙ୍ଗ୍ ଟର୍ମରେ ଖୁସି ରହିବାରେ ସାହାଯ୍ୟ କରିବ। ଏବେ ଥାର୍ଡ଼ କ୍ୱେଶ୍ଚନ୍, ଯେଉଁଟାକି ମୋ ବିଗର ପର୍ସପେକ୍ଟିଭ୍, ବହୁତ ବଡ଼ ଭାବରେ ମୁଁ କ'ଣ ଜାଣେ, କ'ଣ କରିବା ପାଇଁ ଚାହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ମୁଁ 7 ବର୍ଷ ହେଲାଣି ଓଡ଼ିଶା ବାହାରେ ଅଛି। ଯେତେବେଳେ ମୁଁ ଓଡ଼ିଶା ବାହାରେ ଅଛି, ସେତେବେଳେ ଜାଣିବାକୁ ଚାହିଁଛି କି ଆମ ଓଡ଼ିଶାକୁ କେତେ ଜଣ ଲୋକ ଜାଣନ୍ତି। ବିଶ୍ୱାସ କରନ୍ତୁ, ବହୁତ କମ୍ ଲୋକ ଜାଣନ୍ତି। ଆଉ ଯେଉଁମାନେ ବି ଜାଣନ୍ତି, ସେମାନେ କେବଳ ପୁରୀ ରଥଯାତ୍ରାକୁ ନେଇ ଜାଣନ୍ତି। ନା ଆମ ପର୍ଯ୍ୟଟନକୁ, ନା ଆମ ଏଜୁକେସନକୁ, ନା ଆମ ପିଲାମାନଙ୍କର ଟ୍ୟାଲେଣ୍ଟକୁ ନେଇକି ଜାଣନ୍ତି। ମୁଁ ଚାହେଁ ଓଡ଼ିଶା ବାହାରେ ସମସ୍ତେ ଆମକୁ ସବୁ ଫିଲ୍ଡରେ ଜାଣନ୍ତୁ, ଓଡ଼ିଶାର ନାଁ ଉପରକୁ ଯାଉ। ଆଉ ଯେହେତୁ ମୁଁ ଏଜୁକେସନ୍ ଫିଲ୍ଡରେ ଅଛି, ମୁଁ ଚାହେଁ ମୋ ଫିଲ୍ଡରେ ଆଟଲିଷ୍ଟ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ତେଣୁ ମୁଁ ଏ ପ୍ଲାଟଫର୍ମକୁ ଆସିଛି ଆପଣମାନଙ୍କୁ କିଛି ଜଣାଇବା ପାଇଁ। ଏଥିରେ ଆପଣମାନଙ୍କର ଯେତିକି ଲାଭ ହେବ, ମୋର ମଧ୍ୟ ସେତିକି ଲାଭ ହେବ। ଏଇଟା ମୋର ଉଦ୍ଦେଶ୍ୟ। ଏବେ ଗୋଟେ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇ ବିଷୟରେ ଜଣାଇବି ଆଉ ମୋ ଏକ୍ସପିରିଏନ୍ସକୁ ଛୋଟ ଛୋଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଯେଉଁଟା ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଏମିତି ହେଇପାରେ କି ଆପଣ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ ଜାଗାରେ ଅଛନ୍ତି, ଆପଣ ଅଲରେଡ଼ି ବହୁତ ସେଲ୍ଫ ମୋଟିଭେଟେଡ଼ ଅଛନ୍ତି ଆଗକୁ ଯିବା ପାଇଁ, ଆପଣଙ୍କ ପାଇଁ ଏ ଭିଡ଼ିଓର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଦୟାକରି, ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ, ତାକି ଯେଉଁ ପିଲାର ଆବଶ୍ୟକତା ଅଛି, ଯିଏ ଆଉ କାହା ପାଖରେ ପହଞ୍ଚି ପାରୁନି, ଯିଏ ମୋଟିଭେସନ୍ ଦରକାର କରୁଛି, ତା ପାଖରେ ଭିଡ଼ିଓଟା ପହଞ୍ଚି ପାରିବ ଆଉ ସେ ଆଟଲିଷ୍ଟ ତା ଜୀବନରେ କିଛି କରିପାରିବ। ଯଦି ଆପଣଙ୍କ ଦ୍ୱାରା ଗୋଟେ ପିଲାର ବି ଭଲ ହେଇପାରୁଛି, ମୋ ଦ୍ୱାରା ଗୋଟେ ପିଲାର ବି ଭଲ ହେଇପାରୁଛି, ତାହେଲେ ଆମେ କାହିଁକି କରିବାନି? ଆମେ ନିଶ୍ଚୟ କରିବା ଦରକାର ନା, କାରଣ ସେୟାରିଂ is caring. ଆମେ ଏଇଟା ନିହାତି କରିବା ଜରୁରୀ। ମୁଁ ଆଶା କରେ ଆପଣମାନେ ନିହାତି କରିବେ, କାରଣ ମୁଁ ଗୋଟେ ବହୁତ ବଡ଼ ସେଲିବ୍ରିଟି ନୁହଁ କି ମୋର ଏମିତି ବହୁତ ସାଙ୍ଗସାଥି ନାହାନ୍ତି ବା ମୋ ପାଖରେ ବହୁତ ଭଲ କ୍ୟାମେରା ନାହିଁ କି ଗୋଟେ ବହୁତ ବଡ଼ ମାଇକ୍ ନାହିଁ କି ମୁଁ ଗୋଟେ ବହୁତ ସାରା ଲୋକଙ୍କୁ ନେଇକି ଭିଡ଼ିଓ ତିଆରି କରୁଛି, ଏମିତି କିଛି ବି ନାହିଁ। ମୁଁ ଗୋଟେ ସାଧାରଣ ପିଲା ଆପଣମାନଙ୍କ ପରି। ଯେହେତୁ ମୋର ଇଣ୍ଟେନସନ୍ କ୍ଲିଅର୍, ଯେହେତୁ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ତେଣୁ ଏଇ ଭିଡ଼ିଓରେ ଷ୍ଟାର୍ଟ କରିଦେଇଛି। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭାବରେ ମୋ ସାଙ୍ଗେ ରହିବେ ଆଉ ଆମ ଓଡ଼ିଆ ଜାତିକୁ ଆଗକୁ ନେବାରେ ସାହାଯ୍ୟ କରିବେ। ଆଉ ଯଦି ଆପଣମାନଙ୍କ ପାଖରେ, ଯଦି ଆପଣଙ୍କ ଭିତରୁ କେହି ବି ଏଇ ମୋଟିଭେସନକୁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି ସେ କିପରି ଆଗକୁ ଯିବା ପାଇଁ, ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। That's it, thank you.